ନମସ୍କାର ସମସ୍ତଙ୍କୁ, welcome to my channel. ଆଜିର ବିଷୟ ସୁଭଦ୍ରା କରିଲା ବାଇଆ। ହଁ ଆଜ୍ଞା, ସରକାରଙ୍କର ଏହି ପ୍ରକାର ମାଗଣା ଯୋଜନାରେ ଲୋକମାନେ ଏତେ ଭୋକିଲା ଅଛନ୍ତି ଯେ ସେମାନଙ୍କର କାମଧନ୍ଦା ବନ୍ଦ କରି ଜନସେବା କେନ୍ଦ୍ରରେ ଦିନ ରାତି ଲାଇନ୍ ଲଗାଉଛନ୍ତି। ସେ ଧନୀ ହେଉ ବା ଗରିବ, ପ୍ରାୟ ସମସ୍ତେ ଟଙ୍କା ପାଇବା ଆଶାରେ ଆବେଦନ କରୁଛନ୍ତି। ଏତେ ମାତ୍ରାରେ ଆବେଦନ କରୁଛନ୍ତି ଯେ ସରକାରଙ୍କର ସାଇଟ୍ ମଧ୍ୟ ଅଚଳ ହୋଇଯାଇଥିଲା। ଲୋକଙ୍କର ଏହିଭଳି ଭୋକ ଦେଖି କେତୋଟି ଜନସେବା କେନ୍ଦ୍ର ଫାଇଦା ଉଠାଇବା ପାଇଁ ଲୋକଙ୍କୁ ଫର୍ମ ବିକ୍ରି କରି ବନ୍ଧା ହେଉଛନ୍ତି ତ କିଏ ଫିଜ୍ ନେଇ ଲୋକଲୋଚନକୁ ଆସୁଛନ୍ତି। ଆସ ଆମେ ଜାଣିବା ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ କରିପାରିବେ ନାହିଁ। ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବୟସ ସୀମା 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। କୌଣସି ମହିଳା ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସରକାରୀ ସହାୟତା ପାଉଥିଲେ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେବେ ନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିଲେ କିମ୍ବା ପେନ୍ସନ୍ ପାଉଥିଲେ ବାଦ୍ ପଡ଼ିବେ। ତେଣୁକରି ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ସଠିକ୍ ହିତାଧିକାରୀ ହିଁ ଏହି ଯୋଜନାରେ ଆବେଦନ କରନ୍ତୁ। ଧନ୍ୟବାଦ।